ଜୟ ଜଗନ୍ନାଥ, ନମସ୍କାର। ବଡ଼ ଦୁଃଖ ପରିତାପର ବିଷୟ, ଏଇଟା ଓଡ଼ିଶାର ବିଡ଼ମ୍ବନା ବୋଧେ। ଓଡ଼ିଶା ଜଗନ୍ନାଥଙ୍କ ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରୁଛି ଶାସକ ଦଳର ଅର୍ପଣ ରଥ। ରଥ ଯୁଆଡ଼େ ଯୁଆଡ଼େ ବୁଲୁଛି, କେଉଁଠି ଅଟୋରେ ଜଗନ୍ନାଥଙ୍କୁ ନେଇକି ଅଳିଆ ଗଦାରେ ପକେଇ ସାରିଲେଣି, କେଉଁଠି ଜଗନ୍ନାଥଙ୍କ ମୁରୁଜ ଉପରେ ଯେଉଁଠି ଠାକୁରଙ୍କୁ ଚିତା କଟା ହେଇଛି ତା ଉପରେ ଗାଡ଼ି ଚଢ଼େଇକି ଅସମ୍ମାନ କଲେଣି। ଏବଂ ତା ବାଦେ ଯେଉଁ ଚାଉଳ ଫାଉଳ ସବୁ ଆଦାୟ କରୁଛନ୍ତି ତାକୁ ଶିଷ୍ଟାଚାର ଭାବରେ, ସଂସ୍କାରିତ ଭାବରେ ରଖାଯାଉନି। ଏବଂ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଅଞ୍ଚଳର ସରପଞ୍ଚ, ୱାର୍ଡ଼ ମେମ୍ବର, ଗୋଟିଏ ସ୍ପଷ୍ଟ ରାଜନୈତିକ ଦଳର ବିଜେଡ଼ି ଦଳର ଲୋକମାନେ କେବଳ ଆଣିକିରି ଏହାକୁ ପ୍ରଚାର କରୁଛନ୍ତି। ଅନ୍ୟ ଦଳର ସରପଞ୍ଚ, ୱାର୍ଡ଼ ମେମ୍ବର କିମ୍ବା ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ଗୋଟେ ରାଜନୀତିକରଣ କରିଦିଆଗଲା ଜଗନ୍ନାଥଙ୍କର ଏଇ ଯେଉଁ ଅର୍ପଣ ରଥଟାକୁ। ଆମେ ପଚାରିବା କଥା, ଜଗତର ମାଲିକ ଭିକ ମାଗିବ ମୁଠେ ମୁଠେ କରି ସମସ୍ତଙ୍କ ଘରେ ଚାଉଳ? ଆପଣମାନେ ଅରୁଆ ଚାଉଳ କହିନାହାନ୍ତି ବୋଲି ଲୋକ ଉଷୁନା ବି ଦେଇଦେଲେ। ଉଷୁନା ଅରୁଆ ମିଶିଗଲା, ଯେଉଁଟା ମନ୍ଦିର ଭିତରକୁ ଯିବନି। କୁଇଣ୍ଟାଲ କୁଇଣ୍ଟାଲ ଗୁଆ କଲେକ୍ସନ ହେଇଗଲା, ଗୁଆ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ଗୁଆ ଆଉ ଚାଉଳ ଇଏ କେଉଁ କାର୍ଯ୍ୟରେ ଲାଗିବ? କ'ଣ ପାଇଁ ଆପଣ ଭିକ୍ଷାବୃତ୍ତି କରିକିରି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ତିଆରି କଲେ ଯେ ଏଇଟା ଆମେ ଜଗନ୍ନାଥଙ୍କୁ ଦେଉ ବୋଲି କହିକି? ତାଙ୍କ ସିଏ କେତେ ଦୁଃଖରେ, କେତେ ପବିତ୍ରତା ସହିତ ଲୋକମାନେ ଦେଲେ, କିନ୍ତୁ ସେଇଟା ଜଗନ୍ନାଥଙ୍କ କାମରେ ଲାଗିବନି, କାରଣ ଅରୁଆ ଉଷୁନା ମିଶିଗଲା ଏବଂ ଗୁଆ ଜଗନ୍ନାଥଙ୍କ ଅର୍ପଣ ହୁଏ ନାହିଁ। କୁଇଣ୍ଟାଲ କୁଇଣ୍ଟାଲ ଗୁଆ, ହଜାର ହଜାର କୁଇଣ୍ଟାଲ ଚାଉଳ ବର୍ତ୍ତମାନ ଗୋଟେ ଜାଗାରେ ଷ୍ଟକ୍ ହେଇକି ରଖାଗଲା। ଇଲେକ୍ସନ ଭିତରେ କାଳେ ଏଇଟାକୁ ନେଇକରି କିଏ ଭାତ ଡାଲି ରୋଷେଇ କରିକି, ଆଇଁଷ ରୋଷେଇ କରି ଖାଇଦେଲେ ସେମାନେ ବଦନାମ ହେଇଯିବେ ବୋଲି ଆକୁ ଇଲେକ୍ସନ ପର୍ଯ୍ୟନ୍ତ ସେ ଟାଳିବେ ଏବଂ ଇଲେକ୍ସନ ପରେ ଆକୁ ଚୁପଚାପ ନଷ୍ଟ କରିଦେବେ, ନହେଲେ ବିକ୍ରି କରିଦେବେ। ଏଇ ଯେଉଁ ଚାଉଳ ଗୁଆ ଯେଉଁ ଆଦାୟ କରିବା ପାଇଁ ଯେଉଁ ବୁଦ୍ଧିଦାତା, ସେ ବୁଦ୍ଧିଦାତା କିଏ? ସେ ବୁଦ୍ଧିଦାତା ମୋତେ କାହିଁ ଲାଗୁଛି ତାମିଲନାଡୁ ବୁଦ୍ଧିଦାତା ବୋଲି ଏ ଭୁଲ ବୁଦ୍ଧି ସେମାନଙ୍କୁ ମାନେ ଦେଇ ଦେଇଛନ୍ତି। ତ ଯଦି ଏଭଳି ଭାବରେ ଜଗନ୍ନାଥଙ୍କର ପ୍ରତି ଅପମାନ କରାଯାଏ, ଏଭଳି ଭାବରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଭିକ୍ଷା କରାଯାଏ, ଜଗତର ମାଲିକ ସିଏ ପୁଣି ଭିକ ମାଗିବ ମୁଠେ ମୁଠେ ଚାଉଳ, ୟାଠୁ ବଳିକା ଦୁଃଖର କଥା କିଛି ନାହିଁ। ଏକ ଆମେ ବିରୋଧ କରୁଛୁ। ଏହା ସହିତ ଆଉ ଗୋଟେ କଥା ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁ, ଏଇ ଯେଉଁ ଲୋକାର୍ପଣ ହେଉଛି ଏଥିରେ ସେମାନେ ମହାପ୍ରଭୁଙ୍କର ଯେଉଁ ଲୋକାର୍ପଣରେ ତାଙ୍କ ନିଜର ଫଳକ ମାରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଥିଲେ, ଫଳକ ମାରିନଥିଲେ, କହିଥିଲେ ମୋ ବଂଶ ନାଶ ହେଇଯାଉ, କାଳେ କି କହିଦେବ ମୋ ବାପା ମନ୍ଦିର କରିଥିଲା। ଏଥିରେ ଯେଉଁ ଫଳକ ଲାଗୁଛି, ଏ ଫଳକ ଜଗନ୍ନାଥ ସଂସ୍କୃତି ପରମ୍ପରା ବିରୋଧୀ। ତ ଏ ଫଳକକୁ ବିରୋଧ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରାଯାଉଛି ସେଇଟାକୁ ବିରୋଧ କରାଯାଉଛି। ଏଇ ଯେଉଁ ମିଛି ମିଛିକା ଗୁଆ ଚାଉଳ ଆଦାୟ କରୁଛନ୍ତି ଲୋକଙ୍କର ଭାବାବେଗ ସହିତ ଖେଳିକିରି, ଏଇଟାକୁ ମଧ୍ୟ ଆମେ ମାନେ ଚ୍ୟାଲେଞ୍ଜ କରୁଛୁ। ଏଇଟା ମିଛ କଥା। ଲୋକମାନେ ଜାଣିବା ଦରକାର ଯେ ଏଇ ଯେଉଁ ଚାଉଳ ସବୁ ପ୍ରହସନ, ଏ ଚାଉଳ ଜଗନ୍ନାଥ ପାଖକୁ ଯିବନି। ଏଥର ଯେହେତୁ କୁହାଯାଏନି କେବଳ ଅରୁଆ ଦେବା ପାଇଁ, ଲୋକ ଉଷୁନା ଦେଇ ଦେଇଛନ୍ତି, ତ ସେଥିପାଇଁ ଏଇଟା ଜଗନ୍ନାଥ ପାଖେ ଭୋଗ ହେଇପାରିବ ନାହିଁ, ଏଇଟା ଯିବ ନାହିଁ। ତ ଆପଣମାନଙ୍କ ଭାବାବେଗ ସହିତ ଖେଳିଥିବା ଲୋକମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର, ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ତେଣୁକରି ଆଗାମୀ ଦିନରେ ଯିଏ ଆଣିଥିଲା କାମିଆ ଜାନି, ଆମର କୋଉଠା ନାନୀ, ଆମେ ତାଙ୍କୁ ଜବାବ ଦେବୁ ଯେ ଆପଣ କ'ଣ ପାଇଁ ଏଭଳି ବିଧର୍ମୀ କାର୍ଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ।